ଶିବାନୀ को फसैबा ପାଇଁ ଭବାନୀ କଲା ନୂଆ ପ୍ଲାନ୍। ଏବେ ଶିବାନୀକୁ ପୁଅ ଘର ଲୋକ ଦେଖିବାକୁ ଆସିବେ। ଏବେ ଶିବାନୀକୁ କିଏ ରକ୍ଷା କରିବ? ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତ ଗୌରୀ ସିରିଏଲରେ ଆପଣମାନେ ଦେଖିଥିବେ, ରାନୀ ଶିବାନୀକୁ ଗାଳି କରୁଥିବା ସମୟରେ ହଠାତ୍ ବିହାନ ଆସୁଛନ୍ତି ହାରି, ଆଉ ସେ ଟେପ୍ କ୍ୟାସେଟ୍ ସବୁ ବନ୍ଦ କରିଦେଉଛନ୍ତି, ଆଉ ରାନୀକୁ ବହୁତ ସାରା ଗାଳି ଦେଉଛନ୍ତି। ରାନୀର ସାଙ୍ଗମାନଙ୍କୁ ମଧ୍ୟ ଅପମାନ ଦେଇ ସେଠାରୁ ତଡ଼ି ଦେଉଛନ୍ତି। ଏସବୁ ଦେଖିବା ପରେ ଶିବାନୀ କହୁଛନ୍ତି, ତୁ ମୋ ମୁଣ୍ଡ ଛୁଁ, ଆଜିଠାରୁ ମାଇଁ ଆଉ ରାନୀକୁ ତୁ କିଛି ବି କହିବୁନୁ, କେବେ ବି ଅପମାନ କରିବୁନୁ। ଏହାପରେ ବିହାନ କହୁଛନ୍ତି, ମୁଁ ତମ ମୁଣ୍ଡ ଜମା ବି ଛୁଇଁବିନି। ଯଦି ତମକୁ କିଏ ଅପମାନ ଦିଏ ମୁଁ କାହାରିକୁ ଛାଡ଼ିବିନି। ଶିବାନୀ ରୁମ୍ରେ ଥିବା ସମୟରେ ବିହାନ ଯାଉଛନ୍ତି, ଆଉ ବିହାନ ଯାହା ବି କହୁଛନ୍ତି ଶିବାନୀ କିଛି ବି ଶୁଣୁନାହାନ୍ତି। ଆଉ ବିହାନ କହୁଛନ୍ତି, କ'ଣ ହେଲା, ମୋ କଥା କାହିଁକି ଶୁଣୁନ? ଆଉ ଶିବାନୀ କହୁଛନ୍ତି, ତୁ ମୋ କଥା ରଖୁନୁ, ସେଥିପାଇଁ ମୁଁ ତୋ କଥା କିଛି ବି ଶୁଣିବିନି। ଆଉ ବିହାନ କହୁଛନ୍ତି, ହଉ ଠିକ୍ ଅଛି, ମୁଁ ତମ କଥା ଶୁଣିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଏହାପରେ ଶିବାନୀ ରାଜି ହୋଇଯାଉଛନ୍ତି। ଆଉ ବିହାନ କହୁଛନ୍ତି, ତମେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବ। ଏହାପରେ ଶିବାନୀ ମନା କରୁଛନ୍ତି। ଆଉ ଜେଜେମାଙ୍କ ପାଖକୁ ଯାଉଛନ୍ତି। ଜେଜେମା ମଧ୍ୟ କହୁଛନ୍ତି, ତୁ ଶିବାନୀ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେ। ଆଉ ଏପଟେ ରତ୍ନା ଭବାନୀଙ୍କ ଘରକୁ ଯାଇ 2 ଲକ୍ଷ ଟଙ୍କା ଆଣୁଛି, ଆଉ ଶିବାନୀକୁ ଫସେଇବା ପାଇଁ ପ୍ଲାନ୍ କରିଛନ୍ତି। ଆଉ ଏହାପରେ ଶିବାନୀ ମନ୍ଦିର ଯାଇଛନ୍ତି। ବିହାନ ମଧ୍ୟ ତାଙ୍କ ପଛେ ପଛେ ଯାଇଛନ୍ତି। ଆଉ ବିହାନକୁ ଦେଖି ଶିବାନୀ କହୁଛନ୍ତି, ତୁ କ'ଣ ଟିଫିନ୍ ଦେଇନୁ କି? ତୋ ହାତରେ ଗୋଟେ ଟିଫିନ୍ ଅଛୁ, ତୁ କ'ଣ ଈଶାନକୁ ଟିଫିନ୍ ଦେଇନୁ? ଆଉ ଏହାପରେ ବିହାନ ତାଙ୍କ କଥା କିଛି ଶୁଣୁନାହାନ୍ତି। ଆଉ ଶିବାନୀ କହୁଛନ୍ତି, କ'ଣ କିଛି କହୁନୁ କାହିଁକି? ବିହାନ କହୁଛନ୍ତି, ତମେ ଯଦି ମୋର କଥାରେ ରାଜି ହେବ ତେବେ ମୁଁ ତମ କଥା ଶୁଣିବି। ଆଉ ଶିବାନୀ କହୁଛନ୍ତି, ହଉ କହ। ଆଉ ଏହାପରେ ବିହାନ କହୁଛନ୍ତି, ତମେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବ। ଏହାପରେ ଶିବାନୀ ରାଜି ହୋଇଯାଉଛନ୍ତି। ଆଉ ଶିବାନୀ କହୁଛନ୍ତି, ତୁ କାହିଁକି ଈଶାନକୁ ଟିଫିନ୍ ଦେଇନୁ? ବିହାନ କହୁଛନ୍ତି, ମୁଁ ତାଙ୍କୁ ପାଇଲିନି। ଠିକ୍ ସେହି ସମୟରେ ଶିବାନୀଙ୍କ ମାଇଁ କଲ୍ କରୁଛନ୍ତି। ଆଉ ଶିବାନୀ ସେଠାରୁ ଘରକୁ ଯାଉଛନ୍ତି ହାରି। ବିହାନ ମନ୍ଦିରରୁ ଆସୁଥିବା ସମୟରେ ହଠାତ୍ ଈଶାନକୁ ଦେଖି ଦେଉଛନ୍ତି। ଆଉ ଈଶାନକୁ ଦେଖି କହୁଛନ୍ତି, ଭାଇ ତମେ ଏଠି କ'ଣ କରୁଛ? ଲଗେଜ୍ ଧରିଛ? ଆଉ ପୂଜାରୀ କହୁଛନ୍ତି, କାଲି ରାତିଠାରୁ ଈଶାନ ମନ୍ଦିରରେ ରହିଥିଲେ। ଏହାପରେ ବିହାନ କହୁଛନ୍ତି, ତମେ ମୋତେ ଟିକେ କଲ୍ କରିପାରିଲନି, ଆଉ ମୁଁ ତମକୁ ଆମ ଘରକୁ ନେଇ ଯାଇଥାନ୍ତି। ଆଉ ଏପଟେ ଶିବାନୀ ଘରକୁ ଆସି ଶୁଣୁଛନ୍ତି ତ ତାଙ୍କର ବାହାଘର ପ୍ରସ୍ତାବ ଆସିଛି। ଏବେ କ'ଣ ହେବ? ଏବେ କିଏ ରକ୍ଷା କରିବ ଶିବାନୀକୁ ସେ ଭବାନୀ କବଳରୁ? ସେ ପୁଅ କିଏ? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ।